हेलो नमस्कार मुझे दीवी आप देखते ओडिया ब्लॉगर्स दीवी आर कि आप शुभ नियो कारण मुझे कहूनि खाली फुट फुट हो जेहेतु नना हूँ एकला मनीष तर ये सफा करा ना तो बाध्य निजे निजे सफा करा पड़े सी सेपट हालां नमस्कार मुझे दीवी आप देखते ओडिया ब्लॉगर्स दीवी आर आप गोटे न्यू भिड बहुत स्वागत अभिनंदन तो आज आम जाऊँ प्री वेडिंग सुटिंग भाई एपट पड़े गाड़ी आस रेडी तो रात चारे चबे जाम जाता स्टार्ट है भाई भितर बस भितर जी रात बेला जोस कहून आगे देखा तो ये बाहर पलै आसल घर तो भिडपाई आम ड्रोन भाई भाई अच्छा जेहेतु कौन के आर हस्पिटाल पाखे तो भाई हर की आसे आम गाड़ी तक बस जीपू तो सब गली भितर अच्छा देखुच आसुँच मीछ बस ना सत बस ये गोटे एंट्री मारे अरे कानू भाई आगे जावा नना ये ठिया होतीपटे कानू भाई आसीगले तो भितर बस आगे जावा छो तेल टांगी में तेल पका हो गाड़ी में तो पका सर आम जीव पग तो भारी भल था केजा केमी अदिनिया बर्षा आसीगला ये बर्षा देखिक आम दल छाड़ सब ठीक है बेलू आम आग गेट देख लु पूरी टी खुशी लगा बट कौन हम बर्षा तो हूँ तथा तल गोटे कथा भावुले ए समुद्रकूल गोटे घर करगल हंदानी किंतु यहाँ गोटे दुख लगे बात्या उड़े नब रही कौटी ना ना जो अच्छे भल अच्छे आम आस पहुँचीगलु समुद्रकूल आहेतु आज बर्षार पापाग बहुत खराब जगह मुंडा टे अड़ुआ अड़ुआ लगुच तथा ओदा अदारे मरिया आज दिन पूरा मस्त आबाइल कह मैंने आज सका पागटा एत खुशी लगुच एत खुशी लगुच कह एक्सप्लेन भी करें जो समुद्र देखिए आहरी खुशी लगुच आम तो आसा आम पाली पल कर तो कानू भाई हेरिका तो सुट करने आसीजुरी सेपटू आहरी जीव गोटे काठ बुला पड़ी काठ रू हिं आरंभ हम से देखिए आगे खाली किली किली कमे गले जल्दी सरगले आम पलिया बर्षा आसल रहापटे भाई रेपटे चेज कर आमर कानू भाई आसीगले क्या टी हाई कर दिव गोरा देखा जा भाई गले कामे सुट ये हूँ तो आमर ये सुटिंग से ना निजे मेकअप मैन निजे ये अरे देख न हाँ देख ले हाँ खाई जा खाई जा खाई जा खाई जा सका देखाईगला आमर गोटे कुआड़ी हाँ से हाई करें से गल से जाणी की बुलेब ये कपल देख ला ये बुलेब देख लख लमेटा सब इंग्लीश कह कौन गोटे भाषा देख रहा देखु हाँ जुआर इत्ते बेग आसूला जमी तो जहाँ लघुचाप दिन देखला बेलू कौन हम पग ही कस था माइंड ब्लोइंग एंड वंडरफुल सो एलिगेंट सो ब्यूटीफुल सो एलिगेंट
ଫଟୋ ଉଠେଇବା ସମୟରେ ଯାହା ହେଲେ ଯାହାର ଗୋଟେ ଗୋଟେ ବ୍ୟକ୍ତିଗତ ଇଚ୍ଛା ନା, ମୋ ଲାଇଟ୍ର ଟିକେ ଭାରି ଇଚ୍ଛା ଥିଲା। କ'ଣ ନା ଏଇଠି ଦେଖୁନାହାନ୍ତି କ'ଣ ହେଲା? ଆପଣ ମନରେ ଗୋଟେ କ୍ୱେଶ୍ଚିନ୍ ମାରୁଥିବେ, ଆପଣ ଖାଲି କ'ଣ ଝିଅଙ୍କର ମାରୁଛନ୍ତି ମାନେ ଭାଉଜଙ୍କର? ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏପଟେ ଭାଉଜଙ୍କର ଫଟୋ ସୁଟ୍ ସମୟରେ ସେପଟେ ଆମ ପୁଅ ମାନେ ନନାଙ୍କର ଫଟୋ ସୁଟ୍ ସହିତ ନା ନା ଫଟୋ ସୁଟ୍ କରିଥିଲେ, ଫଟୋ ସୁଟ୍ ପାଇଁ ମୁଁ ଅଛି, ଗୋଟେ ଭିଡ଼ିଓ ସୁଟ୍ ଯାଉଥିଲା, ତ ସେଇଥିପାଇଁ ଟିକେ ଲେଟ୍ ହେବ, ଭଲ ଲାଗିବନି, ଆଗକୁ ଦେଖିଲେ ଭଲ ଲାଗିବ ଆଉ କ'ଣ। ଫାଇନାଲି ଏବେ ଆମର ତ ଚାଲିଛି, ଟିକେ ଟିକେ ପ୍ରୋଗ୍ରାମରେ କାମ ଚାଲିଛି, ତ ସେପଟେ ଆମର ସୁଟ୍ ହେଉଛି, ଆଉ ଏପଟେ ମୁଁ ଟିକେ ଆସୁଛି ଟିକେ ଟିକେ ବ୍ଲଗ୍ କରିବା ପାଇଁ, ଯେହେତୁ ମନ ରହୁନି, ଦେଖିପାରୁଥିବେ ଏପଟେ କ'ଣ ଚାଲିଛି ଆଉ, ଦେଖୁଛି ଆପଣ ସୁଟ୍। ଭାଇ ରେକର୍ଡିଂ କରିଛି, ଏଇଠୁ ଗୋଟେ ଭଲ ସର୍ଟଟା ମୁଁ ମିଳିଗଲା, ଯେଉଁ ପାଣିରୁ ପଡ଼ିକି ଉଠିବା ସର୍ଟଟା ବି ଗୋଟେ ବଢ଼ିଆ ସର୍ଟଟେ ମିଳିଗଲା, ତ ଏଇଟା ତାଙ୍କର ହସରେ ହେଇଥାଉ କିନ୍ତୁ ଆମ ଭିଡ଼ିଓ ପାଇଁ ପରଫେକ୍ଟେବୁଲ, ତ କ୍ୟାଣ୍ଡିଡ଼ ପୋଜ୍ ଆଉ କ୍ୟାଣ୍ଡିଡ଼ କିଛି ଭିଡ଼ିଓ କାଟିବା ପାଇଁ ଏଇ ମୋମେଣ୍ଟ ଗୁଡ଼ା ନିହାତି ଦରକାର। ତ ନନା ଆଉ ଭାଉଜଙ୍କର ଏକ୍ସପ୍ରେସନ୍ ଯାହା ଲାଗୁଥିଲା ତାଙ୍କ ଭିଡ଼ିଓ ଦେଖିକି, ଆଉ ଭିଡ଼ିଓ ତ ବହୁତ ଚାଙ୍ଗା ହେଉଥିଲା, ଖାଲି ଟିକେ ବର୍ଷା ହେଉଥିଲା ବୋଲି ଅସୁବିଧା ହେଉଥିଲା ଆଉ। ଯେହେତୁ କଷ୍ଟ୍ୟୁମ୍ ଆମେ ତିନି ହଳ ଭଡ଼ାରେ ଧରିକି ଆସିଛୁ, ଆହୁରି ତା ସହିତ ଭାଉଜ ତାଙ୍କର ବି ଆହୁରି ଧରିକି ଆସିଥିଲେ, ତ ଆମେ ଯେଉଁ ତିନି ହଳ ଡ୍ରେସ୍ ଧରିକି ଆସୁ ତା ପଇସା ଉଠେଇବାର ଅଛି ନା, ତ ସେଥିପାଇଁ ସେ ହଳଦିଆ କଲର୍ ଆଉ ଗୋଟେ ହଳ ପିନ୍ଧିକି ଆସିଗଲେ, ତାଙ୍କର ଆଉ ଗୋଟେ ସର୍ଟ ଯାଉଛି ସେଇ ଗଛ ସାଇଡ଼୍ରେ, ଏଠି ବି ଗୋଟେ ବହୁତ ବଢ଼ିଆ ଭିଉ ମିଳିଗଲା। ଟିକିଏ କଥା ହଉ ଟିକିଏ। ଆମେ ଏବେ ଯାଉଛୁ ଝାଉଁବଣକୁ, ତାପରେ ଖାଇବୁ, ତାପରେ ଟିଫିନ୍ ପରେ ଆହୁରି ଯିବୁ। ଆଜ୍ଞା।
ନେଲେ ବି ଆମର ବିଚ୍ରେ ତ ସୁଟିଂ ଏରିଆ ସରିଗଲା, ଏବେ ଆମର ଯାଇଛନ୍ତି ସେଠି ଟଏଲେଟ୍ ଏରିଆ ଭାଉଜ। ଆମର ତ ଏଇଠି ଖିଆଖି କରିବା ପାଇଁ ଆମେ ଅଛୁ, ନନା ଏରିଆ କଥା ହେଉଛନ୍ତି ଆପରେ କେଉଁଠି ସୁଟ୍ ହେବ, ଆଉ କାନ ଏରିଆ ତ ଆରେଷ୍ଟ କରୁଛନ୍ତି। ମୁଁ ତ ମୋର ଫଟୋ ସୁଟ୍ କରୁଛି, ମୋର ଟିକେ ସେ ଦିଦି ଭାଉଜ ଲାଗି ଟିକେ ଭିଡ଼ିଓ କରି ଦେଉଛନ୍ତି। ଆଗକୁ ଦେଖିବା ଯାହା ରହିଛି ଅନୁଭୂତିଟା, ଖାଇବା ଜାଗାରେ ଦେଖିବା। ଡାକ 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 ହୋଟେଲ ଡାକ ଖାଇବା ପାଇଁ ହୋଟେଲ ଭିତରକୁ ଆସିଲୁ। ଖାଲି ଡକୁଛନ୍ତି କି ଏଇଠି ଆସ ଏଇଠି ଆସ ଏଇଠି ଆସ, କିନ୍ତୁ ବସି ଆସିଲୁ ଆଉ ଗୋଟେ। ଆରେ ଆରେ ସୁନ୍ଦର ଲାଗୁଛି, ସୁନ୍ଦର ଖାଏଙ୍ଗେ ଅର୍ ପିଏଙ୍ଗେ ଅର୍ ଯାଏଙ୍ଗେ। ଚଷମା ଧରିକି ବି ଭାଉଜ ଆସିଥିଲେ, ଭାଙ୍ଗି ଯାଇଛି, ତ ଗୋଟେ ନୂଆ ଚଷମା ପାଇଁ ଯାଉଛୁ। ବିଚ୍ରେ ସେଟା ବହୁତ ରେଟ୍, ଯାହା ଖାଇବୁ 30, କିଣିବୁ ଯାହା ଅଧିକ ରେଟ୍, ହଉ କିଣିକି ନେଇକି ଯିବୁ। ଆଉ ଆଗକୁ ଏବେ ଆମେ ଯିବୁ, ଖିଆଖି ସରିଲା, କିଣାକିଣି ସରିଲା, ଆମେ ଯାଉଛୁ ଆଗକୁ ଯାତ୍ରା। ଏଇଟା କଷ୍ଟ୍ୟୁମ୍ରେ ଆମେ ସୁଟ୍ ନେଇସାରିଲୁଣି, ଭାଉଜଙ୍କର ତ ଗୋଟେ ରେଡ୍ ଆଉ ଗୋଟେ ୟେଲୋ ପିନ୍ଧିଥିଲେ, ସେ ୟେଲୋଟାରେ ଆମେ ଗୋଟେ ଝାଉଁ ବୁଦାରେ ନେବା ଏ ମୂଳରେ ଏ ଜାଗାରେ, ତ ସେ ଜାଗାରେ ନେଲେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଭିତରେ ବି ଆପଣଙ୍କୁ ଦେଖେଇବି କେମିତି କ'ଣ ରହିଛି, ଆମକୁ କେମିତି ଦେଖୁଛି, କମେଣ୍ଟ ଦେବେ କେମିତି ଦେଖାହେଉଛି, କମେଣ୍ଟ ଖରାପ ଦେବେନି, ଭଲ କହିବେ। ଆଉ ରହିଲି ହେଲ୍ପ କରିବା ପାଇଁ ଜଣେ ଦିଦି ଆସିଛନ୍ତି ଭାଉଜଙ୍କ ପାଇଁ। ନିହାତି ଆମର ଭାଉଜ ମେକଅପ୍ ହେବା ପୂର୍ବରୁ ଆମର ସବୁ କାମ ସାରିଦେବା ଦରକାର, ମାନେ ଛତାପତା ରେଡ଼ି। ଆମେ ଜଙ୍ଗଲ ଭିତରକୁ ଯାଇଛୁ, ଆଉ ଭିତରୁ ପୁରା ଭିତରୁ ଭିତରୁ ଯାଇ ଯାଇ ଦେଖି ଦେଖି ଯିବୁ ବୋଲି, କିଛି କେହି ଦେଖାଉନାହାନ୍ତି, ଗୋଟେ କପଲ୍ ବି ଲାଗୁଛି। ଆମେ ଜଙ୍ଗଲ ଭିତରୁ ଯେମିତି ଯାଉଛୁ ବୁଲି ବୁଲିବା ପାଇଁ ଭଲ ଲାଗୁଛି। ସୁଟ୍ ଚାଲିଛି ଆମର ଝାମୁଳିରେ, ଦେଖିପାରୁଥିବେ ଭାଇ ପିମ୍ପଲ ଧରୁଛନ୍ତି। ସେଇଠି ମୁଁ ଟିକେ ଟିକେ ଭାବୁଥିଲି, ଯଦି ଭାଉଜଙ୍କ ଜାଗାରେ ଯଦି ମୋର ଆଉ ଜଣେ କିଏ ଥାଆନ୍ତା, ଓହୋ ପୁରା ଅଲ୍ଲା ପ୍ରଭ। କିନ୍ତୁ ଏ ବା ଭାଉଜ ଆମେ ଯେଉଁଦିନ ଯାଇଥିଲୁ ସେଦିନ ତ ବାତ୍ୟାର ଟିକେ ସମ୍ଭାବନା ଥିଲା, ତ ଏମିତିରେ ଡ୍ରୋନ୍ଟି ଭଲସେ ଉଡ଼ି ପାରିଲାନି, ଆଉ ଉପରକୁ ତ ପଳେଇଲା ସତ, କିନ୍ତୁ ଖାଲି ହଲଚଲ ହେଲା ହଲଚଲ ହେଲା, ଦେଖୁନାହାନ୍ତି ବହୁତ କଷ୍ଟରେ ଉଡ଼େଇଲେ ଭାଇ, ତଥାପି ଟିକେ ଆଡ଼ଜଷ୍ଟ କରିଦେଲୁ। ଆଉ ଆମେ ଭିତର ଯେଉଁ ଝାଉଁ ମୂଳ ଥିଲା ସବୁ ତାଙ୍କ କାମ ସାରିକି ଆସିଲୁ, ସେଠି ସୁଟ୍ ଥିଲା, ଆଉ ଏବେ ଯାଉଛୁ ସେପଟେ ଗୋଟେ ପୁଷ୍କରିଣୀ ଅଛି ଆମର ବିଚ୍ ପାଖରେ, ତ ସେଇଠି ଆମେ କିଛି ସର୍ଟ ନେବା, ସେଠୁ ନେଇକି ତା'ପରେ କୋଣାର୍କ ଯିବା, କୋଣାର୍କ ଦେଖିବା ତା'ପରେ ଆଗକୁ ଆଗକୁ କ'ଣ ହେଉଛି। ଆଉ ରହିଲି, ଆଗକୁ ଦେଖିବା, ଟାଟା। କୋଣାର୍କ ତ ଗଲାବେଳେ ଆମେ ପାଗଟା ପୁରା ଦେଖିଲୁ, ଯେହେତୁ ଦ୍ୱିପହର ବେଳ ବହୁତ ବଢ଼ିଆ ଲାଗୁଥିଲା ପାଗଟା, ଯେହେତୁ ଖାଇନଥିଲୁ ଖାଲି ଟିକେ ଭୋକ ଲାଗୁଥିଲା, କୋଣାର୍କ ଆସି ପହଞ୍ଚିଗଲୁ। ତ ଏବେ ଗାଡ଼ି ଗଲା ଭିତରକୁ, ଗାଡ଼ି ପାର୍କିଂ ସରିଲେ ଆମେ ଯିବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ, କୋଣାର୍କରେ ଆମେ ସୁଟ୍ ନେବା, ତ ଭିତରେ ଏବେ ପାର୍କିଂ ପାଇଁ ଦିଆହେଇଛି, ଦେଖୁଛି ଭିତରୁ ନେଇକି ଏଇଠି ସବୁ ନନାରେ ଠିଆ ହେଇଛନ୍ତି। ପୁରା ଆଣ୍ଡାମାନ ନିକୋବର ଆସିଲା ଭଳିଆ ଲାଗୁଛି ନାଇଁ, ଆମର ତ ଗାଡ଼ି ପାଇଁ ପୁରା ସାଇଜ୍ କରି ଥୋଇଦେଲେ, ଆଉ ତାଙ୍କର ଯାହା ପେମେଣ୍ଟ କାଟିଥିଲା କ'ଣ ଟିକେଟ୍ କାଟିଦେଲେ। ହଁ ଗଲା ସମୟରେ ଆପଣ ଗୋଟେ ଛୋଟିଆ କଥା କହିବି, ଏଠି ଯେତିକି ଲୋକ ଅଛନ୍ତି ନା, କିଏ କାମରେ ହଉ ଯେଉଁ ବେପାରରେ ହଉ, ଯିଏ ଗରିବଟେ ବି ହଉ ମଧ୍ୟ କାମରେ ଲାଗିଛି, କିଏ ଏଠି ଠିଆ ହେଇନାହାନ୍ତି। ଦେଖନ୍ତୁ ଏ ସେଲ୍ଫି ଷ୍ଟିକ୍ ଜଣ ବିକୁଛନ୍ତି, ସିଏ ବି ତାଙ୍କ କାମରେ ଲାଗିଛନ୍ତି, ଇଏ ବି ସେଲ୍ଫି ଷ୍ଟିକ୍ ତାଙ୍କ କାମରେ ଲାଗିଛନ୍ତି, କିଛି ବୁଝିପାରିଲେ, କେହି ବସୁନାହାନ୍ତି କିନ୍ତୁ କାମରେ ଲାଗୁଛନ୍ତି, ତାହା ଦେଖି ବହୁତ ଖୁସି ଲାଗୁଛି। ଦିନବେଳେ ପୁରା ଦେଖିବା ପୁରା ଅଲଗା ପ୍ରକାର ମଜା, ଭ୍ୟୁଟା ବି ବହୁତ ମସ୍ତ ଲାଗୁଛି କୋଣାର୍କର,
ଦେଖାଉଛି ଆକୁ କ'ଣ ରହିଛି। ଏବେ ରିସେଣ୍ଟଲି ଯାଇଥିଲୁ କୋଣାର୍କ ଆମେ ବୁଲି ସାଙ୍ଗସାଥି, ସେତେବେଳେ ଭାରି ଇଚ୍ଛା ଥିଲା ନିଜ କ୍ୟାମେରା ଟିକେ ଉଠାଇବା ପାଇଁ, କିନ୍ତୁ କ୍ୟାମେରା ନଥିଲା। ଆଜି ସବୁବେଳେ ତ ନିଜ କ୍ୟାମେରାରେ ମୁଁ ନିଜେ ଉଠାଇ ପାରୁଛି ଆଉ ନନା ମଧ୍ୟ ମୋର ଉଠାଉଛନ୍ତି। ଏପଟେ ମଧ୍ୟ ଟିକେ ଭାଉଜ ତାଙ୍କର ଭିଡ଼ିଓ କରୁଛନ୍ତି, ତ ନନାଙ୍କୁ କହିଲି ମୋର ବି ଟିକେ ମୋ କ୍ୟାମେରା ଉଠାଇଥିଲ ହେଇଲ କୋଣାର୍କରେ। ଆଜ୍ଞା ସତରେ ଫଟୋ ସୁଟ୍ କରିବା ଗୋଟେ ନିଆରା ମଜା। ଆଉ ଯେହେ ବି ଲୋକ ଆସୁଛନ୍ତି ଫରେନ୍ କଣ୍ଟ୍ରି ଲୋକ, କ'ଣ ପାଇଁ ଆପଣ ବୁଝିପାରୁଥିବେ ସେ କ'ଣ ପାଇଁ ଓଡ଼ିଶାର କଲଚରାଲକୁ ବହୁତ ଭଲ ପାଉଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଯାହା ବି ପଢ଼ିଥିଲି ତାକୁ ଆଖିରେ ଦେଖିଲେ ବିଶ୍ୱାସ କରିପାରୁନି, ଏ କୋଣାର୍କ ଏତେ ସତ୍ୟତା ରହିଯାଇଛି। କେବଳ ଏଠି ଫଟୋ ସୁଟ୍ କରିବା ପାଇଁ ନୁହେଁ, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ, ନିଜର ଯେତେ ଦୁଃଖ ଥିଲେ ବି କିଛି ଦୂର ହୋଇଯିବ ଏ ଜାଗାକୁ ଦେଖିଲେ ନିହାତି। ଗୋଟେ ଆୱାର୍ଡ ପାଇଲା ବେଳେ ସମସ୍ତେ ଫଟୋ ଉଠାଉଛନ୍ତି ସେଥିରେ। ଆଉ ଗୋଟେ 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 ଚୋରି ଶେଷ ହେଲା, ଏବେ ଆମେ ଘରକୁ ଯାଉଛୁ, ଘରକୁ ଯିବୁନି, ଆହୁରି ସୁଟ୍ ଅଛି, ଆହୁରି ଯିବୁ। ତ ବର୍ତ୍ତମାନ ଆମେ କୋଣାର୍କର ଗୋଟେ ଆପଣ ଜାଣିଛୁ ଗୋଟେ ଚକ୍ର ଭଳିଆ ରହିଛି ଏପଟେ, ସେଇ ଚକ୍ରର ଗୋଟେ ଡେମୋ ବାହାରୁ କିଣିକି ରଖିଥିଲୁ, ତ ସେଇଟାକୁ ନେଇକି ଆମେ କିଛିଟା ଫଟୋ ସୁଟ୍ କରୁଥିଲୁ, ଭଲ ଲାଗୁଥିଲା। ତ ପରମ୍ପରା ତ ବଜାୟ ରଖିବା, ସେମିତି ଫଟୋଟା ରଖିଲା ଗୋଟେ ମୋତେ ବି ବଢ଼ିଆ ଲାଗିଲା, ତ ଗୋଟେ ମାରିଦେଲି। ହଁ ବୁଲା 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 ଧୀରେ ଧୀରେ। ଆଜିର ଦିନଟା ପୁରା ଏତେ ମୋବାଇଲରେ ଯାଇଛି କହିବା କଥା ନୁହେଁ, ପୁରା ଏନ୍ଜୟ କରି କରି ଗଲୁ, କିନ୍ତୁ ସମୟ ଟିକେ ଅସୁବିଧା ଯୋଗୁଁ ଲେଟ୍ ଲେଟ୍ ହେଉଛି, ତ ଯିବା ସେପଟକୁ ଖାଇବା ବି ଭୋକ। ଧର୍ମା କା ହାତ ହେ ଧର୍ମା କା ବହୁତ କାମ କିଆ ହେ ଜିସ୍ମେ ମାନେ ଏମିତି ଅଧା ଫାଳିକା ହେମିତି କହି କହି ଲୋକଙ୍କଠୁ ଭଣ୍ଡେଇକି ନେଇ ଯାଉଛନ୍ତି, କିନ୍ତୁ ବଢ଼ିଆ ଇନକମ୍ କରୁଛନ୍ତି, ଆପଣ ଆସିଲେ ବି ଇନକମ୍ କରିପାରିବେ ଫରେନର୍ଠୁ। ଆଗକୁ ଯିବା ଆଉ ସୁଟିଂଟା ମସ୍ତ ହେଇଛି। ତ ଆମେ ବାହାରୁ ଗଲା ଭିତରେ ଦେଖିଲୁ କୋଣାର୍କ କିଛିଟା ମୂର୍ତ୍ତି ଦେଖିବାକୁ ମିଳିଲା, ଟୋପି ଫୋପି ଦେଖିବାକୁ ମିଳିଲା, ତ ଏରା ତ ଆଗ ଫରେନର୍ ମାନେ ଏଠି କିଣି ଗୋଟେ ଗୋଟେ ନେଇଯାଉଛନ୍ତି। ସାହୁ ଭେରାଇଟି ଷ୍ଟୋର ଆମ କମେଡ଼ିରେ ଏବେ ଯିବା ରିଏଲି ଖାଇବା। ଟିକେ ସାହୁ ଭେରାଇଟି ଷ୍ଟୋର ଭିତରେ କ'ଣ ଅଛି ଏଇଟା ହେଇଟି ତ ଖାଇବା ସରିଗଲା ପରେ ଆମେ ବାହାରିଗଲୁ ଆମ କାମରେ, ପୁଣି ଏପଟକୁ ଆସନ୍ତୁ ଗାଡ଼ି ଆସି ପୁଣି ବାହାରିକି ପଳେଇ ଆସିଲା। ଚାଲିଲେ ଚାଲିଲେ ଧର ଏଇଟା କ'ଣ ପାଉଛ ଦେଖ ଏଇଟା କ'ଣ ମାଣ୍ଡିଆ କଙ୍କଡ଼ା ନେଇକି ଖେଳିବେ, ଛୁଆ ବେଳେ ଗଲାନି ଅଭ୍ୟାସ କାନୁ ଭାଇ ଚାଲ। ଫାଇନାଲି ସମସ୍ତଙ୍କ ସେପଟେ ଆଉଟଡୋର ବି ନାଇଟର ସରିଗଲା, ଏବେ ଆମେ ପ୍ୟାକ୍ କରିଦେଉଛୁ, ଏବେ ଆମେ ଜେଜେ ଆଜା ଘରକୁ ପଳେଇବୁ, ସିଏ ତାଙ୍କ ଘରକୁ ଆମେ ଆମ ଘରକୁ। ଏପଟେ ଥୁଆ ଚାଲିଥିଲା ବେଳେ ଏପଟେ ଆମର କାନୁ ଭାଇ ଟିକେ ମଜାମସ୍ତି କରୁଥିଲେ, ଛୋଟ ପିଲାଳି ଆମେ ଗଲାନି କଙ୍କଡ଼ା ଧରୁଛୁ ଚାଲ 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 ଚାଲ। ଫାଇନାଲି ଦି ଏଣ୍ଡ ହେଲା, ବହି ଏଠି ଶେଷ ହେଲା। ଅଲ୍ ଅଫ୍ ୟୁ ଟାଟା, କେମିତି ରହିଲା ଦିନ ସାରା ଏନ୍ଜୟ, ତ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଆପଣଙ୍କୁ କିଛି ବାହାଘର ବ୍ରତଘର ଯାହା ଦରକାର ପଡ଼େ ପ୍ରିୱେଡ଼ିଙ୍ଗ ନିହାତି କହିବେ। ଅଲ୍ ଅଫ୍ ୟୁ ଟାଟା, ସମସ୍ତ ଭଲରେ ଥାଆନ୍ତୁ, ରହିଲି ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖିବା।